କୃଷକଙ୍କୁ ନେଇ ରାଜନୀତି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର କୃଷକମାନଙ୍କୁ ଯେତିକି ସାର ଆବଶ୍ୟକ ତାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ଏହା କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ରାଷ୍ଟ୍ର ସାର ଓ ରସାୟନ ବିଭାଗର ମନ୍ତ୍ରୀ ଭଗବନ୍ତ ଖୁବା। ସାର ରସାୟନ ବିଭାଗର ୱେବସାଇଟ୍ରେ ରାଜ୍ୟଗୁଡ଼ିକୁ ଦିଆଯାଉଥିବା ସାରର ସବୁ ଡାଟା ପ୍ରତ୍ୟେକ ଦିନ ଅପଡେଟ୍ ହୋଇଥାଏ, ତେଣୁ ସାର ଅଭାବ ରହିଛି ବୋଲି ମୁଖ୍ୟମନ୍ତ୍ରୀ କୁହନ୍ତୁ ନାହିଁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଏହା ସହିତ ରାଜ୍ୟର କୃଷକଙ୍କୁ ଅପିଲ୍ କରି କହିଛନ୍ତି ଯେ ସାର ଅଭାବୀ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଓଡ଼ିଶା ସରକାର 25,000 ମେଟ୍ରିକ୍ ଟନ୍ ସାର ମାଗିଥିଲେ, କିନ୍ତୁ କେନ୍ଦ୍ର 45,000 ମେଟ୍ରିକ୍ ଟନ୍ ସାର ଦେଇଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ କେ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ଜୀକୁ ୟେ ଶୋଭା ନହିଁ ଦେତା କିସାନୋଁ କେ ଲେକର କେ ଫର୍ଟିଲାଇଜର କୁ ଲେକର କେ ରାଜନୀତି କରନା ୟେ କିସାନୋଁ କେ ହିତ କି ବାତ ନହିଁ ହେ। और नरेंद्र भाई मोदी जी का सरकार केवल ओडिशा के किसान नहीं बल्कि देश का किसानों का पिछला 8 साल से लगातार जितना राज्यों का मांग रहती है मांग पूरी करते आए है। और पिछला 2 साल से यूरिया और डीएपी का भाव अंतर्राष्ट्रीय स्तर पर बढ़ने के बावजूद भी भारत सरकार यूरिया और डीएपी और एनपीके के ऊपर सब्सिडी बढ़ा करके किसानों को जो मूल्य में देते रहते हैं वही मूल्य में किसानों को मिलना चाहिए, और ये आज भी ओडिशा के अंदर हो रहा है।